ଯଦି ପ୍ରତ୍ୟେକ କଥାକୁ ବୁଝେଇବାକୁ ପଡେ, ଯେ କୌଣସି ବାଟରେ ସଫେଇ ଦେବାକୁ ପଡେ, ତ ବୁଝି ନିଅ ଏବେ ସମ୍ପର୍କ ଭାଙ୍ଗିବାକୁ ଯାଉଛି। ଯେଉଁ ମଣିଷ ତୁମକୁ ସମୟ ଦେବା ଜରୁରୀ ଭାବୁନି, ସିଏ କଣ ତୁମକୁ ସାଥ ଦବ? ଲୋକେ ସାରା ଦୁନିଆରେ ଶାନ୍ତିକୁ ଖୋଜନ୍ତି, କିନ୍ତୁ ନିଜକୁ ଖୋଜିବା ଭୁଲିଯାନ୍ତି। ବହୁତ ଖାସ ହୋଇଥାନ୍ତି ସେ ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କଣ ଜାଣିପାରେ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ଯେ ପ୍ରେମ ସଚ୍ଚା। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି, ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। କେବେ କେବେ ବୁଝି ହୋଇ ନ ଥାଏ, ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ? ଦେଖେଇ ହେବାରେ ଜୀବନ ଚାଲି ନଥାଏ ଫ୍ରେଣ୍ଡସ୍, କାହିଁକି ନା କିଛି ସମ୍ପର୍କ ଭରସାରେ ତୁଲାଇବାକୁ ପଡିଥାଏ। କେବେ କେବେ କିଛି ନ ବୁଝିବା ଭୁଲ ବୁଝିବା ଠାରୁ ଭଲ ହୋଇଥାଏ। ବେଳେ ବେଳେ ମଣିଷ ସତରେ ଥକିଯାଏ ଚୁପ ରହି ରହି, କଷ୍ଟ ସହି ଏହି ଆଉ ଧୈର୍ଯ୍ୟ ଧରି ଧରି। କାହାକୁ ଧୋକା ଦେଇ ଭାବନ୍ତି ଯେ ତୁମେ ବହୁତ ଚାଲାକ, ଏ କଥା ଭାବ ସେ କେତେ ଭରସା କରିଥିଲା ତୁମକୁ। ନିଜ ଲୋକ ହିଁ ଘର ଭାଙ୍ଗିନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବେ ଯେ ଘରର କେଉଁ କାନ୍ଥ ଶକ୍ତ ଆଉ କେଉଁ କାନ୍ଥ ଦୁର୍ବଳ? ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। କେବେ ତାକୁ ବି ଭଲ ପାଇକି ଦେଖ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଇଜ୍ଜତ କେବେ କୌଣସି ମଣିଷର ହୋଇ ନ ଥାଏ। ପ୍ରକୃତର ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ଯିଏ ତୁମକୁ ବୁଝୁନି ତାକୁ ବୁଝେଇବା କିଛି ଦରକାର ନାହିଁ, କାହିଁକି ନା ଆଜି ସିନା ସେ ତୁମ ମୂଲ୍ୟ ବୁଝୁନି, ହେଲେ କାଲି ବୁଝିଯିବ ଯେତେବେଳେ ତୁମେ ତା ପାଖରେ ନଥିବ। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ନଷ୍ଟ ହୋଇଯାଏ। ବେଳେ ବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟି ଯିବ କହିହେବ ନାହିଁ। ଜୀବନରେ ଭୁଲିଯାଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେହିମାନଙ୍କୁ ଯାହାଙ୍କୁ ତୁମେ କେବେ ଭୁଲିପାରିବ ନାହିଁ। ଏ ଜୀବନ ଆମକୁ ଯାହା କିଛି ଦିଏ, ତାଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ସଚ୍ଚା ପ୍ରେମରେ ଯେବେ କେହି କାହାକୁ ବହୁତ ମିସ୍ କରେ, ସିଏ ଏହି ଦୁଇଟି କାମ କରିଥାଏ। ସିଏ ତୁମକୁ କିଛି କାମ ନଥିଲେ ମଧ୍ୟ ବାହାନା କରି ଫୋନ୍ କରିଥାନ୍ତି। ଛୋଟ ମୋଟ କଥାକୁ ନେଇ ସିଏ ତୁମ ସହ କଥା ହେବା ମାତ୍ରେ ଝଗଡ଼ା କରି ଥାନ୍ତି, ପୁଣି ସୋରି କହି ନିଜେ ମନ ଦୁଃଖ ବି କରିଥାନ୍ତି।